ଲାଞ୍ଜିଗଡ଼ ବିଡ଼ିଓ ବେଣୁଗାଁ ଗ୍ରାମ ପଞ୍ଚାୟତର ବରପାଲି ଗ୍ରାମକୁ ପରିଦର୍ଶନ କରି ଅଭିଯୋଗ ଶୁଣିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ର ବେଣୁଗାଁ ଗ୍ରାମ ପଞ୍ଚାୟତ ପରିସର ଭିତରେ ଥିବା ବରପାଲି ଗ୍ରାମକୁ ପରିଦର୍ଶନ କରି ସେଠାକାର ବସବାସ କରୁଥିବା ଲୋକଙ୍କ ସୁବିଧା ଅସୁବିଧାର ଅଭିଯୋଗ ଶୁଣିଥିଲେ। ସେମାନେ ପାନୀୟ ଜଳର ଅସୁବିଧା ହେଉଥିବା କହି ଗୋଟିଏ ନଳକୂପ ଥିବାରୁ ପାଣି ଠିକ୍ସେ ବାହାରୁ ନାହିଁ, ଯାହାଦ୍ୱାରା ନାଳ ପାଣି ମଧ୍ୟ ପିଇବାକୁ ପଡ଼ୁଛି ବୋଲି କହିଛନ୍ତି। ଏହା ଶୁଣି ସବୁ ସମସ୍ୟାକୁ ସମାଧାନ କରାଯିବ ବୋଲି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ବିଡ଼ିଓ ଶ୍ରୀ ମିଶ୍ର ରାତ୍ର ସମୟରେ ମଧ୍ୟ ନିଜ ବ୍ଲକ ପରିସର ଭିତରେ ଥିବା ଗ୍ରାମ ପଞ୍ଚାୟତମାନଙ୍କୁ ପରିଦର୍ଶନ କରି ସାଧାରଣ ଲୋକଙ୍କ ସୁଖ ଦୁଃଖ ବୁଝିବା ଏବଂ ତାଙ୍କ ସେବାରେ ସବୁବେଳେ ନିଜକୁ ସମର୍ପିତ କରିବାକୁ ନେଇ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାରେ ଆଲୋଚନା ଜୋର ହେଉଛି। ବିଡ଼ିଓଙ୍କ ପରିଦର୍ଶନରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଫକୀର ମାଝୀ ସାଙ୍ଗରେ ଯାଇ ସହଯୋଗ କରିଥିଲେ। ଶ୍ରୀ ମିଶ୍ରଙ୍କ ଏପରି କାର୍ଯ୍ୟକଳାପ ଉପରେ ଅଞ୍ଚଳବାସୀ ସନ୍ତୋଷ ଥିବା ସହିତ ଅଞ୍ଚଳର ବିକାଶ ପାଇଁ ବିଡ଼ିଓଙ୍କ ଭରସା ବୋଲି ଶୁଣିବାକୁ ମିଳିଛି। ବିଡ଼ିଓ ଶ୍ରୀ ମିଶ୍ରଙ୍କ ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ସାଧାରଣ ଲୋକଙ୍କ ପରି ଏବଂ ଲୋକଙ୍କ ସେବାରେ ସବୁବେଳେ ଥିବା ଦେଖି ବିଡ଼ିଓଙ୍କ ପ୍ରତି ସମସ୍ତଙ୍କ ସମର୍ଥନ ରହୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ ଏକେଆର୍ ନ୍ୟୁଜ୍। Thank you.